ବହୁତ ଅସୁବିଧା। ଏଇଟା ସେ କଲେକ୍ଟର ପିଇବ କି ନା ବିଡ଼ିଓ ପିଇବ କି ନା ତହସିଲରେ ପାଣି ପିଇବ କି? ତାଙ୍କ ପାଇଁ ଫିଲ୍ଟର ପାଣି ଅଛି କିନ୍ତୁ। ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ। ଝରଣା ପାଣିରେ ମେଣ୍ଟୁଛି ଶୋଷ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ନର୍ସିକାଇପଦର ଗ୍ରାମରେ। ଏହି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ପାଖାପାଖି 150 ପରିବାର ବସବାସ କରୁଥିବା ବେଳେ 800ରୁ 1000 ଲୋକ ସଂଖ୍ୟା ରହିଅଛି। ଏହି ଗ୍ରାମରେ ଦୀର୍ଘଦିନ ଧରି ପାନୀୟ ଜଳର ସମସ୍ୟା ରହିଛି। ଏହି ଗ୍ରାମଟି କଡ଼ିଙ୍ଗାମାଳି ଖଣି ଖନନ ପାଦଦେଶରେ ରହିଥିବା ବେଳେ କଡ଼ିଙ୍ଗାମାଳି ଠାରୁ ରାଜ୍ୟ ସରକାର ଖଣି ଖନନ କରି ବେଦାନ୍ତ କମ୍ପାନୀକୁ ବିକ୍ରି କରି କୋଟି କୋଟି ଟଙ୍କା ଲାଭ ପାଉଛନ୍ତି। କିନ୍ତୁ ଗ୍ରାମବାସୀ ପିଇବା ପାଇଁ ବୁନ୍ଦାଏ ଶୁଦ୍ଧ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଗତ 2 ବର୍ଷ ତଳେ ଓଡ଼ିଶା ଖଣି ନିଗମ ଦ୍ୱାରା ସୋଲାର ପମ୍ପ ଯୋଗେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଅଳ୍ପ ଦିନ ମଧ୍ୟରେ ତାହା ଅଚଳ ହୋଇପଡ଼ିଛି, ଯାହାଦ୍ୱାରା ଗ୍ରାମବାସୀ ଗାଁ ନିକଟରେ ରହିଥିବା ଏକ ଝରଣା ଉପରେ ବର୍ଷ ତମାମ ନିର୍ଭର କରି ଚଳି ଆସୁଛନ୍ତି। ବର୍ଷା ଓ ଗ୍ରୀଷ୍ମକାଳରେ ପିଇବା ପାଣିର ଘୋର ଅସୁବିଧା ଦେଖାଯାଉଛି ବୋଲି ଗ୍ରାମବାସୀ କହିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 60 ଲକ୍ଷ ଟଙ୍କାର 50,000 ଲିଟର ବିଶିଷ୍ଟ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଅଛି। କିନ୍ତୁ ପରିତାପର ବିଷୟ, ଏକ ବର୍ଷ ବିତିଯାଇଥିଲେ ସୁଦ୍ଧା ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଦ୍ୱାରା କି ପାଣି ପାଇଁ ଲୋକେ ବଳି ପଡ଼ୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବ୍ଲକ ପ୍ରଶାସନଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ବହୁବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସଫଳ ମିଳୁନାହିଁ ବୋଲି ଶୁଣିବାକୁ ମିଳିଛି। ଆମ ସହିତ ଅଛନ୍ତି ନର୍ସିକାଇପଦର ଗ୍ରାମର ମୁଖିଆ। ଚାଲନ୍ତୁ, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଶୁଣିବା। ମୋ ନାଁ ପୁରୁଷୋତ୍ତମ ବାଗ, ମୋର ଘର ନର୍ସିକାଇପଦର ଆଉ ମୁଁ ଗାଁର ମୁଖିଆ ହିସାବରେ ମୁଁ କହିବା ପାଇଁ ଯାଉଛି। ଦେଖନ୍ତୁ, ଏ ଯେଉଁ ପାଣି ଯେଉଁ ବୋଇଲା, 150 ଘର ଏ ପାଣି ନେଇକିରି ଖାଉଛନ୍ତି ଯେ ପାଣି କେଉଁ ଅବସ୍ଥାରେ ଅଛି, ଆପଣ ଟିକେ ଦେଖିକିରି ଯାଆନ୍ତୁ। କାହିଁକି ଏବେ ଦେଖନ୍ତୁ, 50,000 ଲିଟର ପାଣି ଟାଙ୍କି କରିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବର୍ଷ ହେଲା ସରକାର ବୁଝୁନାହିଁ କି କଲେକ୍ଟର ବୁଝୁନାହିଁ, ବିଡ଼ିଓ ବୁଝୁନାହିଁ କି ତହସିଲ ବି ବୁଝୁନାହିଁ। ଆପଣ ଏଇଟା ଜାଣିବା ପାଇଁ ପଡ଼ିବ, ଏଇଟା ସତ୍ୟ ସତା ମିଛ କି କେମିତି ପାଣି କାଢୁଛନ୍ତି, କେମିତି ସଫାସୁତୁରା କରି ସେ ନେଉଛନ୍ତି। ଏଇ ପାଣି ଭରସାରେ 150 ଘର ଲୋକ ଆରାମସେ ଏମିତି ଚଳୁଛନ୍ତି। ବହୁତ ଅସୁବିଧା। ଏଇଟା ସେ କଲେକ୍ଟର ପିଇବ କି ନା ବିଡ଼ିଓ ପିଇବ କି ନା ତହସିଲରେ ପାଣି ପିଇବ କି? ତାଙ୍କ ପାଇଁ ଫିଲ୍ଟର ପାଣି ଅଛି। କିନ୍ତୁ ଆଦିବାସୀ ଗରିବ ଯୋଉ ସେ ଜିଲ୍ଲାପାଳ ହେଇକିରି ଅଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଏ ମରିଗଲେ ମରିଯାଆନ୍ତୁ ସିନା, ମୁଁ ସେ ଭିତରକୁ ଯିବି। କାହିଁକି 5 ବର୍ଷ ହେଲା ଆଜି ପର୍ଯ୍ୟନ୍ତ କଲେକ୍ଟର ଆସିନାହାନ୍ତି ଏଠିକି? କାହିଁକି ଆସିନାହାନ୍ତି? ସେ ଜିଲ୍ଲାପାଳ ହେଇକିରି ଅଛନ୍ତି, କିନ୍ତୁ ବିଡ଼ିଓ ବି ତ ଆସିବା କଥା, ତହସିଲଦାର ଆସିବା କଥା, ସବ୍ କଲେକ୍ଟର ଆସିବା କଥା, ଜିଲ୍ଲା ପ୍ରଶାସନ, କୋରାପୁଟ ଜିଲ୍ଲା ପ୍ରଶାସନ ବି ଆସିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ଦେଖା ଦର୍ଶନ ନାହିଁ। ତମେ ମରିଗଲେ କେତେ ଆଉ ବଞ୍ଚିଲେ କେତେ ବୋଲି ଏ ଭଳିଆ ଆମକୁ କହୁଛନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି ପାଇପ୍ ଲାଗିଛି, କେମିତି ପାଣି ଖାଉଛନ୍ତି ଆଉ କେମିତି ଏ ମଇଳା ପାଣି ଯାଉଛି। ଏଟା ଖାଇଲେ, ସେମାନେ ଖାଇଲେ ତାଙ୍କର ଦେହ ଭଲ ଥିବ କି? କିନ୍ତୁ ଆମେ ଖାଇ ଜ୍ୱର ବେମାର ହେଇକିରି ପଡୁ। ଗୋଟେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ପାଣି ନାହିଁ କି ସେ ପାଇପ୍ ନାହିଁ କି ଓଭର ଯୋଉ ଆମର ଏ ମୋଟର ବସାଇବେ, ସେ ମୋଟର ନାହିଁ, କିଛି ନାହିଁ। ଖାଲି ପାଇପ୍ ଯୋଡ଼ି କରି ବାସ୍ ଟାଙ୍କି ଗୋଟେ ଦୁସଲା, ଫଟୋ ଉଠାଇଲେ, ଚାଲିଲେ। ମାତ୍ର ଆମର କାମ କିଛି ହଉନାହିଁ। କୋଉ ସରକାର ପଚାରୁ। ଆଜ୍ଞା, ମୋର ନାଁ ଗମା ମିଣିଆଙ୍କା, ନର୍ସିକାଇପଦର। ପାଣି ମାଳି ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ ଆମେ ମାଳି ଗାଁର ଲୋକ, ପାଣି ଶୁଖି ଯାଉଛି, ଖାଇବା ପାଇଁ ମିଶା ମିଳୁନାହିଁ। ପାଇପ୍ ଲମ୍ବାଇ ଆଣିକରି ନାହିଁ କି ପାଣି ଖାଉଛନ୍ତି। ଗୁଳା ସାଇଜ୍ ଲୋକ 150 ଘର ଅଛନ୍ତି, ପାଣି ଖାଇବାଟା ବିଲକୁଲ ମିଳୁନାହିଁ। କେୟାର ଝରଣା ପାଣି ବାହାରୁଥିବାଟା ଆଣିଛି ସାର୍, ସେଟା ଲମ୍ବାଇ କରି। ପାଣି ଟ୍ୟାଙ୍କର ସାର୍, କେତେ ଲୋକର ସେଟା ହେଇଛି କି ଆମେ ବି ଜାଣିପାରୁନୁ। ଘରେ ଘରେ ମତଲବ ନାହିଁ କି ପାଇପ୍ ଦେଇ ଦେଇ କରି ନାହିଁ କି ଲୁହା ପାଇପ୍ ବସାଇ ଦେଇଛନ୍ତି। ଏଟା ତ ହେଇଗଲା ସାର୍ ଗୋଟେ 2 ମାସ 3 ମାସ। ଜେଇ ଆସୁନାହିଁ କି କିଏ ଆସୁନାହିଁ।